କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। ନିଜ ପରିବାରକୁ ପଛ କରି କୋଭିଡ ଲଢ଼େଇରେ ସାମିଲ ହୋଇଛନ୍ତି 8 ମାସର ଗର୍ଭବତୀ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସମେଗୁଡ଼ା ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଗୌଡ଼। ରାତି ଦିନ କରୋନା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ। ପେଟରେ ଛୁଆ ଥାଇ ମଧ୍ୟ ସେ ନିଜ ପାଇଁ ଚିନ୍ତା ନକରି ସକାଳ 7ରୁ ବାହାରି ପଡ଼ନ୍ତି ଜନସେବାରେ। ମହାମାରୀରେ ସାରା ବିଶ୍ୱ ଲଢ଼ୁଥିବା ବେଳେ ସେଥିରୁ ନିଜକୁ କିପରି ରକ୍ଷା କରିବେ ସେଥିପାଇଁ ଘର ଘର ବୁଲି ଲୋକଙ୍କୁ ବୁଝାଇବା ସହ କରୋନା କଟକଣାକୁ ମାନି ଚଳିବା ପାଇଁ ସଚେତନ କରିଥାନ୍ତି। ଲୋକମାନଙ୍କୁ ତ ମୁଁ ବୁଝାଉଛି, କାହିଁକିନା ମୁଁ ଯେତେ ଭାବିଛି କର୍ମ ହିଁ ଭଗବାନ, ତେଣୁକରି ମୁଁ କର୍ମ ମୁଁ କରିଚାଲିଛି ଆଉ ଲୋକମାନେ ଏହାଦ୍ୱାରା କିଛି ସଚେତନ ହୋଇଛନ୍ତି। ଆଉ ଆମର ଏବେ ଜିଲ୍ଲାପାଳଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ସ୍କ୍ରିନିଂ ଟେଷ୍ଟ ଚାଲିଛି, ସେଥିରେ ମଧ୍ୟ ଆମେ ସକାଳୁ ଘର ସବୁ କାମ ସାରି ଆଶା ଦିଦି ଆମ ସହାୟିକା ପ୍ଲସ୍ ମୁଁ ନିଜେ ବାହାରିକି 7ଟାରୁ ଘରେ ଘରେ ବୁଲି ସ୍କ୍ରିନିଂ କରୁଛୁ। ହଁ, ପରିବାର ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। ସନ୍ଧ୍ୟାରାଣୀ ଗୌଡ଼ ରହିଛନ୍ତି, ସେ ବାସ୍ତବରେ ବହୁତ କର୍ମତତ୍ଵର, ଯଦିଓ ତାଙ୍କର ବର୍ତ୍ତମାନ 8 ମାସର ଗର୍ଭବତୀ ରହିଲେ ମଧ୍ୟ ଜିଲ୍ଲାପାଳଙ୍କର ଏଇ ଯେଉଁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି। ସକାଳ 7ଟାରୁ ଉଠି ମାନେ ଗାଁର ବର୍ତ୍ତମାନ ସେ ଆଜି ହେଉଛି ଚତୁର୍ଥ ଦିନ, 9 ତାରିଖରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଘରକୁ ଘର ବୁଲିକି ଆଶା ଦିଦି, ଆମର ଅଙ୍ଗନବାଡ଼ି, ତା ସହିତ ଶିକ୍ଷକ, ଏ 4 ଜଣ ମିଶିକି ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି। ସନ୍ଧ୍ୟା ଗର୍ଭବତୀ ଥିବାବେଳେ ଘରେ ତାଙ୍କର କୁନି ଝିଅଟିଏ ବି ଅଛି, ତଥାପି କିନ୍ତୁ ନିଜ କଥା ନ ଭାବି ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି ସନ୍ଧ୍ୟା। ଘର ଘର ବୁଲି ସ୍କ୍ରିନିଂ କରିବାଠୁ ଆରମ୍ଭ କରି ନିଜ ସହକର୍ମୀଙ୍କ ସହ ମିଶି ଗାଁର ପ୍ରତ୍ୟେକଟି ଲୋକ କେମିତି କରୋନା ଦାଉରୁ ରକ୍ଷା ପାଇବେ ସେଥିପାଇଁ ଅହନିଶୀ ଉଦ୍ୟମ କରୁଛନ୍ତି। ତାଙ୍କୁ ବି ଆମେ ବହୁତ ସପୋର୍ଟ କରୁଛୁ ପରିବାର ସମସ୍ତେ, ଏଇ ମହାମାରୀ ବିପଦରୁ କେମିତି ଗାଁର ଲୋକ, ସହରବାସୀ ଲୋକ, ଆମ ଦେଶର ଲୋକ କେମିତି ସଚେତନ ପାଇବେ ତାକୁ ମୁଁ ଏଇଠୁ ସେଲ୍ୟୁଟ୍ କରୁଛି। ଯେ ଜଣେ ଗର୍ଭବତୀ ମହିଳା 8 ମାସର, ଯିଏକି ଘରେ ଭିତରେ ରହିବା କଥା ବା ଘର ଭିତରେ ତା'ର ସେବା, ତା'ର ଅନ୍ୟମାନେ ଯତ୍ନ ନେବା କଥା, ସେ ଆଜି କରୋନା ଯୁଦ୍ଧରେ ଉଦ୍ଧା ହୋଇକି ବାହାରିଛି ଲୋକଙ୍କର ଉପକାର କରିବା ପାଇଁ। ଘର ଘର ବୁଲିକିରି କରୋନା ବାର୍ତ୍ତା ପ୍ରଚାର କରୁଛି, ଲୋକମାନେ କେମିତି ଘର ଭିତରେ ରହିବେ, କେମିତି କରୋନା ପ୍ରତିକାର କରିବେ ସେ ବିଷୟ ବୁଝାଉଛି। ତା ସହିତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେ ହାତକୁ ନେଇଛି, ତେଣୁ ଆମେ ସମସ୍ତେ ତାଙ୍କ ତରଫରୁ, ଆମ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ସନ୍ଧ୍ୟାଙ୍କ କାମରେ ନିଜ ସହକର୍ମୀ ଏବଂ ପରିବାର ଲୋକେ ମଧ୍ୟ ତାଙ୍କୁ ବେଶ ସାହାଯ୍ୟ କରିଥାନ୍ତି। ଏହି ସେବା ମନୋବୃତ୍ତି ପାଇଁ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିପାରିଛନ୍ତି ସନ୍ଧ୍ୟା। କର୍ମ ହିଁ ଭଗବାନ ଏହି କଥାକୁ ଆପଣାଇଛନ୍ତି ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଗୌଡ଼। ଏଥିପାଇଁ ସେ କରୋନା ଯୁଦ୍ଧରେ ହୋଇ ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ସମସ୍ତଙ୍କୁ କରୁଛନ୍ତି ସଚେତନତା। ଏଥିପାଇଁ ସନ୍ଧ୍ୟା ଗଞ୍ଜାମ ଜିଲ୍ଲା ତଥା କ'ଣ ସାରା ରାଜ୍ୟ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ବେହେରା ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ଅର୍ଗଷ୍ଟ 13।